ହାଏ, ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଯେମିତି ମୁଁ ଭଲରେ ଅଛି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। Hello guys, welcome to my new vlog. ଏ ବ୍ଲଗ୍ରେ ଆପଣମାନେ କିଛି ବୁଲେଇତେ ବି ନେଉନି ବେଙ୍ଗଲୁରୁରେ, କାହିଁକିନା ବର୍ଷା ହେଉଛି ବାଇରେ ବାଇରେ। ବେଙ୍ଗଲୁରୁରେ ଦୁଇ ତିନି ଦିନ ହେବ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ସେ ବର୍ଷା ମାଧ୍ୟମରେ ଆଜି ଗୋଟେ ଖୁସିର ଦିନ କି ଆଜି ଆମ ଭାରତ ବର୍ଷକୁ, ପୁରା ବିଶ୍ୱରେ ବି ଭଲ ଦିନ ଗୋଟେ, କାହିଁକିନା ଆଜି ହେଉଛି ଆମ ଗଣେଶ ପୂଜା। ଗଣେଶ ପୂଜା ମାନେ ତ ଆପଣମାନେ ବୁଝିପାରୁଥିବେ, ଗଣେଶ ପୂଜା କେତେ ମଜା ମସ୍ତି ହୁଏ। କିନ୍ତୁ ଭାଇ, ଆମ ଭାଗ୍ୟରେ ସେ ମଜା ନାହିଁ, କାହିଁକିନା ଆମେ କାମ କରତେ ଆସିଛେ, ବାଇରକୁ କାମ କରତେ ଆସିଛେ। କାମ ସକାଳ 6ଟା ମୋ ଡ୍ୟୁଟି ଯାଇକି ସନ୍ଧ୍ୟା 4ଟାରେ ଆସେ ଡ୍ୟୁଟିରୁ। 4ଟା ଡ୍ୟୁଟି ଆସିକି ଦେଖିଲା ବର୍ଷା, ଆଉ କିଛି ପ୍ଲାନ୍ କିଛି ବନେଇ ହେଲାନି ଗଣେଶ ପୂଜା ପାଇଁ। ଏତେ ବିଜି ଫିଲହାଲ ବି ଆମ କ୍ୟାଣ୍ଟିନ୍ ନୂଆ ଦୁଇ ତିନିଟା ନିଆ ହେଇଛି, ସେଠି ଆରେଞ୍ଜମେଣ୍ଟ କରି କ୍ୟାଣ୍ଟିନ୍ରେ ବି, ଆମ କ୍ୟାଣ୍ଟିନ୍ରେ ବି ଏଥର ଗଣେଶ ପୂଜା କରାହେଇନି। ତିନି ଚାରିଟା କ୍ୟାଣ୍ଟିନ୍ ହେଲା, ଦେଖିବାକୁ ଅସୁବିଧା। ଆଉ ତଥାପି ଆମ ଓନର୍ ଆସିକି ଗଣେଶ ପୂଜା, ଗଣେଶ ପୂଜା କରିଛି। ସେମିତି କିଛି ପୂଜା ହେଇନି, ପୂଜା ହେଇଛି, କିନ୍ତୁ ଯେଉଁ ଭଳି ଆମେ ବ୍ୟାଚଲର୍ ଛୁଆ କରିବା ତା ପୂଜା, ସେମିତି କିଛି ହେଇନି। କାହିଁକି ନା ସବୁ ଭାଗ୍ୟରେ, ସବୁ ଭାଗ୍ୟର ଖେଳ। ସେମିତି କିଛି ନୁହେଁ, ମନ ଚାହିଁଲେ କରିଦେବା, ସେ କିଛି ନାହିଁ। ଯେଉଁ ଭାଗ୍ୟ, ଯେଉଁ କିସ୍ମତ ରହିବା ଦରକାର ଭାଇ, କିସ୍ମତ। କିସ୍ମତ ହିଁ ନାହିଁ ଆଜି ଏଥର ଗଣେଶ ପୂଜାରେ ଭାଗ ନେବା ପାଇଁ, ସେଟା ନେଇପାରିଲେନି। ଚାଲନ୍ତୁ, ଯାହା ହେଲା ତାହା ହେଲା। ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ସବୁବେଳେ ଭଲରେ ରହିବା ପାଇଁ ଟ୍ରାଏ କରନ୍ତୁ। ସେମିତି କିଛି ନୁହେଁ ଯେ ଭଲରେ ମଧ୍ୟ ବ୍ୟାଚଲର୍ ଛୁଆ ମସ୍ତି ଏନ୍ ଦେନ୍, ସେମିତି କିଛି ନୁହେଁ। ଫ୍ୟାମିଲି ମାନଙ୍କ ସହ, ଯେମିତି ଫ୍ୟାମିଲି ଆପଣମାନଙ୍କ ପରିବାର ଆପଣମାନଙ୍କ ସାଥିରେ ଖୁସିରେ ରହିଥିବ, ଯେମିତି ମୁଁ ରହିଛି ଆଉ ମୋ ସାଙ୍ଗସାଥି ବି ରହିଛନ୍ତି, ମୁଁ ଏତିକି ଆଶା କରୁଛି। ଆଉ ରହିଲା ଗଣେଶ ପୂଜା ପାଇଁ ବ୍ଲଗ୍। ଭାଇ, ଗଣେଶ ପୂଜା ଯେତେବେଳେ ହେଇପାରିଲାନି, ସେଇଟା ଗୋଟେ ବଡ଼ ଅଫସୋସ ରହିଗଲା ଆମର। ତଥାପି ମୁଁ ଟ୍ରାଏ କରିବି ଆଗଥର ଗଣେଶ ପୂଜା କରିବା ପାଇଁ ଆଉ ଆପଣମାନଙ୍କୁ ଭିଡ଼ିଓ ସେୟାର। ଏଥିରୁ ଭିଡ଼ିଓ ବନେଇବାର କାରଣଟା ହେଉଛି ଯେ ଆମ ଓଡ଼ିଶାରେ ଯେତିକି ଛୁଆ ଅଛନ୍ତି, ହଁ, 100 ପରସେଣ୍ଟରୁ 70-80% କାମ ଟେନସନ୍ର ଭିଡ଼ିଓ ବନେଇ। ଭାଇ, ମୁଁ ଯେମିତି କହିଲି, 100ରୁ 70% ଛୁଆ ଆଜି ଗଣେଶ ପୂଜା ବନେଇ ପାରିଥିବେ, ବନେଇଥିବେ ଯଦି ଭଲ କଥା। ଯେତିକି ମୁଁ ଆଜି ୟୁଟ୍ୟୁବରେ ଦେଖିତେ ପାଇନି, ଭିଡ଼ିଓ ମୁଁ ଛୁଆ ଅପଲୋଡ଼ କରିଛନ୍ତି। ଭାଇ, ଏଥର ଗଣେଶ ପୂଜା ହେଲାନି ଭାଇ, ସେଟା ଆମ ହାତରେ ଦେଇ କଥା ନୁହେଁ। ଆଉ ଗଣେଶ ପୂଜା ହେଲାନି ମାନେ ଆମେ ହାର ମାନିନି। ଆସନ୍ତା ଟାଇମ୍ରେ ଗଣେଶ ପୂଜା ଆମେ ବନେଇବା, ବିନ୍ଦାସ ବନେଇବା। ଏଥର ଆମର କ୍ୟାଣ୍ଟିନ୍ ଟିକେ ଓନର୍ ରହିଲାନି, ତା ସେଠି ଦେଖା ଦେଖି ଏଠି ଏନ୍ ଦେନ୍ ପଳେଇଲା। ଆଉ ରହିଲା, ଆପଣମାନେ କେମିତି ଗଣେଶ ପୂଜା ବନେଇଛନ୍ତି? ଭାଇ, ଆପଣମାନେ ତ ବହୁତ ଭଲରେ ବନେଇଥିବେ ଗଣେଶ ପୂଜା, ମୁଁ ଆଶା କରୁଛି। କେମିତି ଆପଣମାନେ ଗାଁ ରହିଲେ ଆଉ ସାଙ୍ଗସାଥି ଯେଉଁଠି ଏକାଠି ରହିଲେ, ସେଠି କିସ୍ମତ କିଏ ଭାଗ୍ୟ ବି ସାଥ ଦେବ ସେଠି। କାହିଁକିନା ସାଙ୍ଗସାଥି ଯେଉଁଠି ଏକାଠି ରହିଗଲେ ନା, ସେଠି ଆଉ ଉପର ବାଲା ବି ଅଟକି ପାରିବେନି, କାହିଁକି ସେ ହବନି, ସବୁ ସବୁ ହବ। ଏଠି ମୁଁ ଯେଉଁ ଏରିଆରେ ରହିଛି, ଆମେ ଦୁଇ ଜଣ ସାଙ୍ଗ, ଦୁଇ ଜଣ ଓଡ଼ିଆ ଛୁଆ ରହିଛୁ, ଦୁଇ ତିନି ଜଣ। ସିଏ ତା କାମରେ ବ୍ୟସ୍ତ ହେଉଛି, ମୁଁ ମୋ କାମରେ ବ୍ୟସ୍ତ, ସେଥିପାଇଁ ହେଇପାରିଲାନି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ସେ ଆସନ୍ତାଟେ, ଆଉ ଅଗଷ୍ଟ ଆଉ ମାର୍ଚ୍ଚ, ଏପ୍ରିଲ, ଏଇ ତିନି ଚାରି ମାସ, 6-7 ମାସ ବହୁତ ବିଜି ରହିଲା। ହସ୍ପିଟାଲ ଆମେ କ୍ୟାଣ୍ଟିନ୍ ଖୋଲିଛେ, ମାନେ ଓନର୍ ଖୋଲିଛେ। ଆଉ ଆମେ ମାନେ କ'ଣ, ଆମର ତ ସେତିକି ନାହିଁ ଆମେ ଖୋଲି ପାରିବା। ଆସନ୍ତା ଟାଇମ୍ରେ ଆମେ ଖୋଲି ପାରିବା, ସେମିତି କିଛି ନୁହେଁ। ଖୋଲିଛେ ଆଉ ସେଠି ପ୍ରବଳ ଭିଡ଼ ଚାଲିଛି ଏବେ। ଆଉ ସବୁଆଡ଼େ ସପ୍ଲାଏ ହବା ଇଏରୁ ଟେନସନ୍ରେ ଆମେ ଟାଇମ୍ ମିଳୁନି, ସେଥିପାଇଁ ଆମେ ବନେଇ ପାରିଲେନି। ଆସନ୍ତା ଟାଇମ୍ରେ ଗଣେଶ ପୂଜା ବନେଇବା, ଭଲସେ ବନେଇବା, ବିନ୍ଦାସ ହେଇକି ବନେଇବା। ଆପଣମାନେ ସାଥ ଦିଅନ୍ତୁ। ଆଉ ଏତିକି କହିବା ପାଇଁ ଚାହୁଁଛି, ଆପଣ ଏଥର ଯେମିତି ବନେଇଲେ ଗଣେଶ ପୂଜା, ଆସନ୍ତା ଆହୁରି ଭଲ ବନାନ୍ତୁ, ୟାଠୁ ବଡ଼ ବଡ଼ ମୂର୍ତ୍ତି। ବେଙ୍ଗଲୁରୁ ପିଲା ଭାଇ, ବେଙ୍ଗଲୁରୁରେ ଯେତିକି ଓଡ଼ିଆ ଭାଇମାନେ ରହିଛନ୍ତି, ସେମାନେ ବି ଭଲ ଗଣେଶ ପୂଜା ବନାଉଛନ୍ତି। ଯେମିତି ମୁଁ ଏଦିନ ୟୁଟ୍ୟୁବ, ଏଇ 2 ଦିନ 3 ଦିନ ହବ ୟୁଟ୍ୟୁବ, କ୍ୟାଣ୍ଟିନ୍ରେ ବସିଥିଲି ଖାଲି ଟାଇମ୍ରେ, ୟୁଟ୍ୟୁବ ଚାଲୁ କରି ଦେଖୁଥିଲି, ଗଣେଶ ପୂଜା ପାଇଁ ଆୟୋଜନ ଚାଲିଛି। ଆଉ ଯାତ୍ରା ବି, ଓଡ଼ିଶାରୁ ଆକ୍ଟର ମାନେ ଆସୁଛନ୍ତି ଯାତ୍ରା ପାଇଁ, ଯାତ୍ରା କରିବେ ଗୋଟେ। ସେମିତି ୟାର ବଡ଼ ଆକାର ବେଙ୍ଗଲୁରୁ ଦେଖିବା ପାଇଁ, ବେଙ୍ଗଲୁରୁ ବି ଜାଣିବା ଜାଣୁ ଯେ ଓଡ଼ିଶାବାସୀଙ୍କର ପାୱାର କେତେ ଆଉ କ'ଣ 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 ସେମାନେ କରିପାରୁଛନ୍ତି। ଆଉ ମୋ କଥା ଟିକେ ଆପଣଙ୍କୁ ଟିକେ ଭଲ ଲାଗୁଛି, ଛନ୍ଦି ହେଉଛି, କାହିଁକି ନା ଭାଇ, ଏଇ 15 ମାସ ହେବ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣ ଦେଖୁଥିବେ। ଆଉ କ୍ୟାମେରାକୁ ଫେସ୍, ମୁଁ ଜୀବନ କେବେ ବି କ୍ୟାମେରାକୁ ଫେସ୍ କରିନି। ସ୍କୁଲରେ କ'ଣ, ସ୍କୁଲ କଲେଜ ତ ଭାଇ ମୁଁ ଯାଇନି। ତଥାପି ଯାଇଛି, ଏମିତି ଯାଇନି, +2 ଯାଏଁ ଯାଇଛି, କିନ୍ତୁ ଏତେ କ୍ୟାମେରାକୁ ଫେସ୍ କରିନି, ରିଲ୍ସ ବି ବନେଇନି। ଏବେ ଏକ ମହିନା, ଗୋଟେ ମାସ, ଦେଢ଼ ମାସ ହବ କି ମୋର ଚାଲିଛି କଣ୍ଟିନ୍ୟୁ। କାହିଁକି ନା ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଭଲ ପାଇବା, ମାନେ ସବୁ ବନଉଛନ୍ତି, ମୁଁ କାହିଁ ବନେଇବିନି? ସେଥିପାଇଁ ମୁଁ ବି ବନେଇନି। ନିଜେ ଆଶା କିଛି ରଖିକି ନୁହେଁ, ତ ମୁଁ ବନେଇ ଚାଲିଛି। ଆଉ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଦେଖିପାରୁଥିବେ ଗରମ ରୁମ୍ରେ ବସିକି ବନୁଛି, କାହିଁକିନା ବାଇରେ ବର୍ଷା ହେଉଛି, ଯାଇ ହେଉନି। ଏପଟେ ଦରବାଜା ବନ୍ଦ ଅଛି, ପଛପଟେ ଖିଡ଼କି ବନ୍ଦ ଅଛି, ବର୍ଷାରେ କାହିଁ ଯାଇ ହେଉନି। ଆଉ ଗଣେଶ ପୂଜାରେ ଆପଣ ବହୁତ ମଜା କରିଥିବେ। ଆଉ ଗଣେଶ ଗଣେଶ ପୂଜାକୁ ଆଉ ପୁରା ଫ୍ୟାମିଲି ମାନଙ୍କ ସହ, ପୁରା ପରିବାର ସହ ଆନନ୍ଦ ନେଇଥିବେ ଭାଇ, ସେମିତି ନିଅନ୍ତୁ। ଆହୁରି ଆଗକୁ ବହୁତ ଖୁସିରେ ରୁହନ୍ତୁ। ଗଣେଶ ପୂଜା ଏମିତି, ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁ ପୂଜା ସେମିତି ବନେଇ ଚାଲନ୍ତୁ। କାହିଁକିନା କୁହନ୍ତି ନା, दिल में होना चाहिए ଭାଇ। ଭାଇ, ଯଦି ଦିଲ ମାନେ ହୃଦୟରୁ ଗୋଟେ କଥା କରିବାର ଅଛି, କିଛି କାମ କରିବାର, ସେ କାମ କେହି ରୋକିପାରିବେନି। ସେମିତି ହେଲା କଥା ଯେ ଆପଣମାନେ ଆଗକୁ ବାହାରିବା ପାଇଁ ଟ୍ରାଏ କରିବେ କି ଆମେ ଏଇଆ କରିମୁ, ସେଇ କାମକୁ ଭାଇ କେହି ଭଗବାନ ହିଁ ଚାହିଁଲେ ଅଟକିବନି। କାହିଁକି ନା ସେ ପୁରା ସେ ମନ ବଳ ଦେଇ ସେ କାମ ଲାଗିଛି। ଯେମିତି ମୁଁ କିଚେନରେ କାମ କରୁଛି, ସେମିତି ମୁଁ କିଚେନରେ କାମ କରୁଛି, ସର୍ଭିସ୍ ବି କରୁଛି। ମୁଁ ଭାବିକି କ'ଣ କରୁଛି କି ମୁଁ କାମ କରି ମୋ ପରିବାରକୁ ଚଳେଇବି, ମୁଁ ସିଏ କାମ କରୁଛି ତା ପରିବାରକୁ ଚଳେଇବି। ସେମିତି ଆପଣ ଏକାଠି ହେଇକି ଯଦି ଯେଉଁ କାମ କରିବେ, ସେ କାମ କେହି ରୋକିପାରିବେନି। ଆଉ ରହିଲା ଆମ କଥା, ମୁଁ ତ କହିନି, ମୋ ଭାଗ୍ୟରେ ନାହିଁ ଏଥର ଗଣେଶ ପୂଜାରେ ଏଡ୍ ହେବା ପାଇଁ, ମାନେ ସରୋଜିନୀ ଦେବା ପାଇଁ। ଆମ ରୁମ୍ ତଳେ ଗଣେଶ ପୂଜା ହେଇଛି। ମୁଁ ସକାଳୁ 5:30 ବାହାରି ଗଲା, କିଛି ଡେକୋରେସନ୍ ନାହିଁ, କିଛି ନାହିଁ। ମୁଁ ଭାବିଲି ଏଥର ଗଲେ ହବନି ବି, ଆଗେ କରିବେନି, ଆମ କଲୋନୀ କଲୋନୀ କରିଯାଇଛି। ସେଥିପାଇଁ ମୁଁ ସକାଳୁ 6ଟାରେ ଉଠି ଗାଧେଇ ନାହିଁ, ସେଇ ରୁମ୍ ଆଜି ଡ୍ୟୁଟି ଅଛି ଗଣେଶ ପୂଜା। ସତ କଥା, ଗାଧେଇ ନାହିଁ, ଏତେ ବିଜି ଆମର। ଗାଧେଇ ଯାଇଛି ଡ୍ୟୁଟି, ଆସିକି ଦେଖିଲା ଭାଇ ପୂଜା ସାରି ଦେଇଛନ୍ତି ଶ୍ରୀରାମ ମନ୍ଦିର ତଳେ ଛୋଟ ମୂର୍ତ୍ତି ରଖିକି। ସେମିତି ବଡ଼ ମ୍ୟାଟର କରେନି, ବଡ଼ ମୂର୍ତ୍ତି ଛୋଟ ମୂର୍ତ୍ତି, ସେ ମୂର୍ତ୍ତି ଆଣିକି ସ୍ଥାପିତ କରି ଛୋଟ ଛୋଟ ଛୁଆ ଗଣେଶ ପୂଜା କରୁଛନ୍ତି। ମୁଁ ବହୁତ ଖୁସି ହେଲି, କିନ୍ତୁ ମୋ ମନରେ ଗୋଟେ ଦୁଃଖ ରହିଲା, ଏଥର ଗଣେଶ ପୂଜା ମୁଁ ଭାଗ ନେଇପାରିଲିନି। ଆଉ ରହିଲା ଆପଣମାନେ ତ ନେଇଛନ୍ତି। ଆଉ ମୋ ଭିଡ଼ିଓଟି ଆପଣମାନେ ଟିକେ ମାତ୍ରାରେ ଭଲ ଲାଗି ତ ଟିକେ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଭାଇ, ଆପଣ ଟିକେ ସେୟାର କରିବା ମାତ୍ରେ ମୋ ଭିଡ଼ିଓଟି ଅନ୍ୟମାନେ ବି ଦେଖିପାରିବେ। ଆଉ ଦେଖିପାରିବା ଦ୍ୱାରା ମୁଁ ଆପଣ ଭଲ ଭଲ ଭିଡ଼ିଓ